ନମସ୍କାର, ଜୟ ଜଗନ୍ନାଥ। ଶ୍ରାବଣ ମାସରେ ସମସ୍ତଙ୍କର ତ ସାଧା ହେଉଥିବ। ତ ଚାଲନ୍ତୁ, ଆଜି ସେ ସାଧା ଉପରେ ଘରେ ଗୋଟେ ଢାବା ଷ୍ଟାଇଲର ଚଣା ମସଲା ବନେଇବା। ତ ଚାଲନ୍ତୁ ବନେଇବା। ଚଣା ମସଲା ବନେଇବା ପାଇଁ ମୁଁ ଏଠି 400 ଗ୍ରାମ ଚଣାକୁ ଗରମ ପାଣିରେ ଭିଜେଇ ନେଇଛି। ଯଦି ଆପଣ ଚଣାକୁ ଜଲ୍ଦି ଓ ଭଲ ଭାବରେ ଭିଜେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗରମ ପାଣି ବ୍ୟବହାର କରନ୍ତୁ, ଯାହାଦ୍ୱାରା ଚଣା ଗୁଡ଼ିକ ଅଳ୍ପ ସମୟରେ ଭିଜି ଯାଇଥାଏ। ଏବେ ପ୍ରେସର କୁକରରେ ଚଣାକୁ ସିଝେଇବା ପାଇଁ ଅଳ୍ପ କିଛି ପାଣି ଦେବା ଓ ଏକ ଧଳା କପଡ଼ାରେ 2 ଚାମଚ ଚା ପତି, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି ଓ ଖଣ୍ଡେ ଅଳେଇଚକୁ କପଡ଼ାରେ ବାନ୍ଧି ସେଇଥିରେ ସିଝେଇ ଦେବା। ଏମିତି କରିବା ଦ୍ୱାରା ଆମ ଚଣା ମସଲାର ଟେଷ୍ଟ ଦୁଇଗୁଣ ହୋଇଥାଏ ଓ କଲର୍ ବି ମଧ୍ୟ ଭଲ ଆସିଥାଏ। ତାପରେ ସେଥିରେ 1 ଚାମଚ ଲୁଣ ଦେଇ ତିନିଟି ସିଟି ଦେଇଦେବା। ସେହି ଭିତରେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିବା, ଯେଉଁଥିପାଇଁ ମୁଁ ଏଠି କଡ଼େଇରେ 50 ଗ୍ରାମ ସୋରିଷ ତେଲ ଓ କିଛି କଟା ପିଆଜ ପକାଇ କିଛି ସମୟ ଭାଜିଛି। ପିଆଜ ଟିକେ ଲାଲ ହେଇଗଲେ 2 ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଛୋଲେ ମସଲା ଓ କିଛି ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବା। ମସଲାରୁ ଟିକେ ପାଣି ଛାଡ଼ିଗଲେ ଆଗରୁ ରଖିଥିବା ଟମାଟୋ ପେଷ୍ଟକୁ ଦେଇ ମସଲାକୁ ଭଲ ଭାବରେ କଷି ନେବା। ମୁଁ ଏଠି ଦୁଇଟି ବଡ଼ ଟମାଟୋକୁ ପେଷ୍ଟ କରିକି ଦେଇଛି। ଆପଣ ଚାହିଁଲେ କଟା ଟମାଟୋ ଦେଇପାରିବେ, କିନ୍ତୁ ଟମାଟୋ ପେଷ୍ଟ ଦେଲେ ମସଲାର ଗ୍ରେଭି ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଖିପାରୁଥିବେ, ଚଣା ଗୁଡ଼ିକ ଭଲ ଭାବରେ ସିଝି ସାରିଛି। ଧ୍ୟାନ ରଖିବେ ଯେମିତି ଚଣା ଗୁଡ଼ିକ ବେଶୀ ନ ସିଝେ। ଚା ପତି ହେଉଛି ଚଣା ମସଲାର ଟପ୍ ସିକ୍ରେଟ୍, ଯେଉଁଟାକି ଚଣା ମସଲାର ଟେଷ୍ଟକୁ ଦୁଇଗୁଣ କରିଥାଏ ଓ ବହୁତ ସୁନ୍ଦର ବି ଦେଖାଯାଇଥାଏ। ତାପରେ ଏହାକୁ କଷା ମସଲାରେ ଦେଇ 15 ମିନିଟ୍ ପାଇଁ ପାଣି ମରିବା ପାଇଁ ଛାଡ଼ିଦେବା। ଶେଷରେ କସ୍ତୁରୀ ମେଥି, ଧନିଆ ପତ୍ର ଓ କଟା ଅଦା ପକାଇ ଗରମା ଗରମ ସର୍ଭ କରିବା ଢାବା ଷ୍ଟାଇଲ୍ ଚଣା ମସଲା। ଆପଣ ଚାହିଁଲେ ଏହାକୁ ନାନ୍, ରୁଟି, ପୁରୀ, ପରଟା ସହ ମଧ୍ୟ ଖାଇପାରିବେ। ଏମିତି ଥରେ ଘରେ ଢାବା ଷ୍ଟାଇଲର ଚଣା ମସଲା ବନାନ୍ତୁ ଓ ଆମ ସହ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।